এই তো গোরাতে হটি সতে কি গোলাপ তোড়া পাদঠু মুহ তোরালো গোটিয়ে চাউলে গড়া ସୁଗାର ଫ୍ରିର ସେଟା ମଗେଇଥିଲି ଆଉ ଗୋଟେ ବଡି ଲୋସନ୍ ସମର ପାଇଁ ତତେ ଦେଖିଲେ ଲାଗୁଛି କଥା କି ଯେମିତି ସତ ଆଜି ନୁହେଁ ତ ସାଥେ ଲୋ ବିତିଛି ଜନମ ସାତ ଯାହାକୁ ନିଦରେ ଦେଖେ ମୁଁ ରାତିରେ ସତରେ ଦେଖିଲି ପ୍ରଥମ କରି ତୁ ସତେ ପ୍ରେମ କୁମାରୀ ତୁ ମୋର ମନ ମୟୂରୀ ତୁ ସତେ ସ୍ୱର୍ଗର ପରି ତୁ ମୋର ସ୍ୱପ୍ନ ସୁନ୍ଦରୀ ଝିଅ ନୁହେଁ ତୁ ଅପ୍ସରୀ तो देखिए किए रोचे मुझे दीटा खाई किए खाइबे जल्दी जल्दी पड़े आसतु मुझे भी रही बाबा।